ସ୍ୱାଗତ କରୁଛି ଆଜି ପରେ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଗୌତମ। ଆମେ ପ୍ରିପୋଜିସନର ଟପ୍ 200 ଏମସିକ୍ୟୁ ସିରିଜ ଆମେ କଣ୍ଟିନ୍ୟୁ କରୁଛନ୍ତି ଏବଂ ଆଜି ଆମେ ପହଞ୍ଚନ୍ତି ଭିଡ଼ିଓ ନମ୍ବର 4ରେ। ଯଦି ବାକି ଭିଡ଼ିଓ ଗୁଡ଼ିକ ଆପଣ ଦେଖିନାହାନ୍ତି ନିଶ୍ଚିତ ଭାବରେ ଆପଣ ଫଲୋ କରିପାରିବେ ଆମର ପ୍ଲେଲିଷ୍ଟ, ଯେଉଁ ପ୍ଲେଲିଷ୍ଟ ଆପଣଙ୍କର ପାଇଯିବେ ଡେସ୍କ୍ରିପସନରେ ଆପଣଙ୍କର ଲିଙ୍କ ରହିଛି ପ୍ଲେଲିଷ୍ଟ, କିମ୍ବା ଆପଣ ପ୍ଲେଲିଷ୍ଟ ମଧ୍ୟ ଡାଇରେକ୍ଟ ଭିଜିଟ୍ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ସିରିଜ ରହିଛି ପ୍ରିପୋଜିସନର, ଯାହା ବି କ୍ୱେଶ୍ଚନ୍ ଆସୁ ଆସ୍ୟୋର ଦେବି, ପ୍ରମିସ୍ କରିବି ଆପଣ ତାହାକୁ ନିଶ୍ଚିତ ଭାବରେ ପାର ହେଇପାରିବେ। ଏବଂ ଯେଉଁ ଏମସିକ୍ୟୁ ଆମେ ସଲ୍ଭ କରୁଛନ୍ତି, କେବଳ ଆମେ ଏମସିକ୍ୟୁ ସଲ୍ଭ କରୁନାହାନ୍ତି, ତାକୁ ଆମେ ଟ୍ରିକ୍ ମାଧ୍ୟମରେ ଜାଣୁଛନ୍ତି କେଉଁ ଆକାରରେ ତାକୁ ସଲ୍ଭ କରିବେ, କେଉଁ ପଏଣ୍ଟ ରହିଛି, କେଉଁ ୱାର୍ଡ ରହିଛି ଯାହାକି ଆପଣଙ୍କର ପ୍ରିପୋଜିସନ ଯେଉଁ ରୁଲ୍ ରହିଛି ତାକୁ ମଧ୍ୟ ଚେଞ୍ଜ କରିପାରେ, ସବୁ ବିଷୟରେ ଆମେ ଡିସ୍କସନ୍ କରିକି ପଏଣ୍ଟ ଗୁଡ଼ିକୁ ଆମେ ସଲ୍ଭ କରୁଛନ୍ତି। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଭଲ ପାଇବା ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ। ଏବଂ ଆପଣମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ କରାଯାଇଛି, ଆଚିଭର ୱି ମେଡ୍ ଫର୍ ୟୁ, ଯାହାକି ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ କିମ୍ବା ଆପଣ ଆମର ଡେସ୍କ୍ରିପସନରେ ଲିଙ୍କ ପାଇଯିବେ ଟେଲିଗ୍ରାମରେ ଜଏନ୍ କରିବା ପାଇଁ। ସେଥିରେ ଆପଣ ଏହାର PDF ପାଇବା ସହିତ, ଯେତେବେଳେ ସିରିଜ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ସେତେବେଳେ ଆପଣ PDF ପାଇଯିବେ। ଏବଂ ତା ସହିତ ଆପଣ ଡେଲି ଆକାରରେ ଏମସିକ୍ୟୁ ଆପଣଙ୍କୁ ଦିଆଯାଉଛି, ଯାହାଫଳରେ କି ଆପଣ ପ୍ରିପେୟାର ହେଇପାରିବେ ଡେଲି ବେସିସରେ। ଓକେ, ଏଇ ଯେଉଁ ପ୍ରିପୋଜିସନ ଯେଉଁ ଆମେ କ୍ୱେଶ୍ଚନ ଆନ୍ସର କରିବା, ତାହା ସମସ୍ତ ଏକ୍ଜାମ ପାଇଁ, ଯାହା ବି ଆପଣଙ୍କର ଇଂଲିଶ ରହୁଛି ଗ୍ରାମାର, ଆପଣଙ୍କର ଯେତିକି ବି ଏକ୍ଜାମ ରହିଛି ପ୍ରିପୋଜିସନ ରିଲେଟେଡ୍, ଇଂଲିଶ ଗ୍ରାମାର ରିଲେଟେଡ୍, ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପ୍ରଥମ କ୍ୱେଶ୍ଚନ ଆପଣଙ୍କର ଦେଇଛି, ଦେଖନ୍ତୁ, ହିଜ୍ ଡିସିସନ ଟୁକ୍ ମି ଡ୍ୟାଶ୍ ସରପ୍ରାଇଜ। ଓକେ, ଏଠି ଆପଣଙ୍କର କ'ଣ ଦେଇଛି ନା ସରପ୍ରାଇଜ ଆପଣଙ୍କୁ ୱାର୍ଡଟି ଦେଇଛି, ଏଠି ଲକ୍ଷ୍ୟ କରିବେ ସରପ୍ରାଇଜ ଦେଇଛି, ଡିସିସନ ଟୁକ୍ ମି ଡ୍ୟାଶ୍ ସରପ୍ରାଇଜ। ଏଠି ଯେଉଁ ଯେତେବେଳେ ଡିସିସନ ଟୁକ୍ ମି ଡ୍ୟାଶ୍ ସରପ୍ରାଇଜ ଆପଣଙ୍କର ଅଛି, ଏଠି ଆପଣ କ'ଣ ବୁଝୁଛନ୍ତି ନା ତାର ଡିସ୍କସନ ମତେ କ'ଣ କରିଦେଲା ନା ସରପ୍ରାଇଜ କରିଦେଲା। ଓକେ, ସରପ୍ରାଇଜ କରିଦେଲା। ଏଠି ଆପଣଙ୍କର ଗୋଟେ ସିଚୁଏସନ ଉପରକୁ ଆପଣଙ୍କୁ କଥା କହୁଛି, ଅର୍ଥାତ ଆପଣଙ୍କର ଏଇ ଯେଉଁ ଡିସିସନ ଯେତେବେଳେ ଆପଣଙ୍କର ଡିସିସନ ଯେତେବେଳେ ଆପଣଙ୍କର ନିଆଗଲା ସେତେବେଳେ ଆପଣଙ୍କୁ କ'ଣ କଲା ନା ସରପ୍ରାଇଜ କରାଗଲା, ଅର୍ଥାତ ଡିସିସନ ହିଁ ଆପଣଙ୍କୁ ସରପ୍ରାଇଜ କଲା। ତେଣୁ ଆପଣ ଯାହା ଦ୍ୱାରା ଏଟା ଗୋଟେ ଆପଣଙ୍କର ମିଡିଆ ଦ୍ୱାରା କାମ କରୁଛି, ତେଣୁ ଆମେ ଅପସନ ନମ୍ବର 1 ଦ୍ୱାରା ଯାଇପାରିବା, ବାଇ ସରପ୍ରାଇଜ ହେଇଯିବ ଆପଣଙ୍କର ରାଇଟ ଆନ୍ସର। ଓକେ, କ'ଣ ହେବ ନା ବାଇ ସରପ୍ରାଇଜ ହେଇଯିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ, ହି ଇଜ ଭେରି କାଇଣ୍ଡ ଡ୍ୟାସ୍ ହାର୍ଟ। ଓକେ, ହି ଇଜ ଭେରି କାଇଣ୍ଡ ଡ୍ୟାସ୍ ହାର୍ଟ, ଏଠି ଡ୍ୟାସ୍ ହାର୍ଟ ଅଛି କ'ଣ ହେଇପାରିବ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଭାବି ନିଅନ୍ତୁ କ'ଣ ଆନ୍ସର ହବ, କାହିଁକି ନା ଆପଣ ଯେତେବେଳେ ନିଜେ ଭୁଲଟାକୁ ନିଜର ସଂଶୋଧନ କରିପାରିବେ ନା ସେତେବେଳେ ଆପଣଙ୍କର ମନ ରହିବ ଏଟା ସିଓର, ସେତେବେଳେ ଆପଣ କିଛି ଭୁଲିବେ ନା। ଯଦି ଆପଣ ଠିକଟା କହୁଛନ୍ତି ପରେ ହୁଏତ ଭୁଲ ଯାଇ ପାରନ୍ତେ, କିନ୍ତୁ ଯଦି ଆପଣ ଭୁଲଟା କହୁଛନ୍ତି ତାହେଲେ ଆପଣ ଭୁଲିବେ, ଏଟା ମୁଁ ଆପଣଙ୍କୁ ଦେଖନ୍ତୁ ଆପଣ ନିଜେ ଚେକ୍ କରିକି ବି ଚେକ୍ ଜାଣିପାରିବେ। ହି ଇଜ ଭେରି କାଇଣ୍ଡ ଡ୍ୟାସ୍ ହାର୍ଟ, କାଇଣ୍ଡ ଯେତେବେଳେ ଆପଣଙ୍କର କହୁଛି କାଇଣ୍ଡ କହୁଥିଲେ ନା ହାର୍ଟ, ତେଣୁ ଆମେ ଏଡ୍ ଲଗେଇ ପାରିବା, କାଇଣ୍ଡ ଏଟ୍ ହାର୍ଟ। ଓକେ, କାଇଣ୍ଡ ଏଟ୍ ହାର୍ଟ, ରବି ହାଜ ବିନ୍ ଡ୍ୟାସ୍ ହଲିଡେ ଫର ଦ ଲାଷ୍ଟ 2 weeks। ଏଠି କ'ଣ ହେଇଯାଇଛି ଫର ଲାଗିଯାଇଛି ଆପଣଙ୍କର। ଓକେ, ହାଜ ବିନ୍ ଏଠି ଆପଣଙ୍କର ରହିଯାଇଛି, ପରଫେକ୍ଟରେ ରହିଛି। ଓକେ, ଡ୍ୟାସ୍ ହଲିଡେ ଆପଣଙ୍କୁ ଏଠି ଦିଆଯାଇଛି, କ'ଣ ହବ ହଲିଡେ ପୂର୍ବରୁ ସବୁବେଳେ କ'ଣ ଲାଗିଥାଏ ଅନ୍ ଲାଗିଥାଏ। ଓକେ, ରବି ହାଜ ବିନ୍ ଅନ୍ ହଲିଡେ, ହଲିଡେରେ ସେ ଅଛି। ଓକେ, ଅନ୍ ହଲିଡେ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅପସନ ନମ୍ବର 4 ସହିତ ଆମେ ଯାଇପାରିବା। ବାଇ ହଲିଡେ ହବାର ନାହିଁ, ଏଡ୍ ଆମେ ହଲିଡେ ପୂର୍ବରୁ ଲଗେଇବାର ନାହିଁ, ଫର୍ ବି ଆପଣଙ୍କର ଲାଗିବନି, ଅପସନ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ, ଦ ହାଉସ୍ ଇଜ ଡ୍ୟାସ୍ ସେଟ୍। ଏଠି ଆପଣଙ୍କର ଜାଣିଛନ୍ତି ଏଟା ଗୋଟେ ଆପଣଙ୍କର କ'ଣ ଆସେ ନା, ଯେତେବେଳେ ଆପଣଙ୍କର ବୋର୍ଡ ଆସିଥାଏ ସେତେବେଳେ ଆପଣ ଲେଖାଯାଏ, ସେତେବେଳେ କ'ଣ ହେଇଯାଏ ଦ ହାଉସ୍ ଇଜ କ'ଣ ନା କ'ଣ ପାଇଁ ନା ଫର୍ ସେଲ୍। ଓକେ, ଦ ହାଉସ୍ ଇଜ ଫର୍ ସେଲ୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ, ଦେୟାର ୱେଆର 100 ପିପୁଲ ଦେୟାର ଡ୍ୟାସ୍ ଅଲ, ଦେୟାର ୱେଆର 100 ପିପୁଲ ଡ୍ୟାସ୍ ଇନ୍ ଅଲ। ଏଟା ସରି, ଏଟା ଭୁଲ ଆପଣଙ୍କର ପ୍ରିଣ୍ଟ ହେଇଛି। ଓକେ, ଦେୟାର ୱେଆର 100 ପିପୁଲ ଡ୍ୟାସ୍ ଅଲ, ଡ୍ୟାସ୍ ଅର୍ଡର ଆପଣଙ୍କର କ'ଣ ହେଇଯିବ କ'ଣ ନା ଏଠି ଆପଣଙ୍କର କ'ଣ ଆସିଯିବ ନା ଅପସନ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର, ଇନ୍ ଅଲ। ଇନ୍ ଅଲ କାହିଁକି ହବ ନା ଦେୟାର ୱେଆର 100 ପିପୁଲ ଇନ୍ ଅଲ, ଅର୍ଥାତ ଯଦି ଆମେ ସମସ୍ତଙ୍କୁ ମିଶେଇ ଦବା ତାହେଲେ କ'ଣ ହେଇପାରିବ ନା 100 ଲୋକ ଥିଲେ ବୋଲି ଆମେ କହିପାରିବା, ଇନ୍ ଅଲ। ଇନ୍ ଅଲ ମିନ୍ସ ଆପଣଙ୍କର ଟୋଟାଲ। ଓକେ, ଇନ୍ ଅଲ ମିନ୍ସ ଆପଣଙ୍କର ତା ମିନିଂ ହଉଛି ଆପଣଙ୍କର କ'ଣ ଇନ୍ ଟୋଟାଲ, ଟୋଟାଲ ପୁରା ମୋଟ ଭାବରେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ, ନେକ୍ସଟ କ୍ୱେଶ୍ଚନ ରହିଛି ଆଉ ଆଇ ୱାଜ ଏବୁଲ ଟୁ ନୋ ଡ୍ୟାସ୍ ସାଇଟ। ଓକେ, ଆଇ ୱାଜ ଏବୁଲ ଟୁ ନୋ ଡ୍ୟାସ୍ ସାଇଟ, ଡ୍ୟାସ୍ ସାଇଟ ଯେତେବେଳେ ଥିବ ଆପଣଙ୍କର କ'ଣ ହେଇଯିବ ଆନ୍ସର, ଦେଖନ୍ତୁ ଏଠି କ'ଣ ହଉଛି ନା ଆଇ ୱାଜ ଏବୁଲ ଟୁ ନୋ, ମୁଁ ଜାଣିବାକୁ ସମର୍ଥ ହେଲି କ'ଣ ନା କାହା ଦ୍ୱାରା ନା ଏଇ ସାଇଟ ଦ୍ୱାରା। ଓକେ, ଏବୁଲଟା ହେଲା କାହା ପାଇଁ ନା ସାଇଟ ପାଇଁ, ତେଣୁ ଆମେ କ'ଣ ଲଗେଇବା ନା ବାଇ ଲଗେଇବା, ବାଇ ବାଇ ସାଇଟ, ବାଇ ସାଇଟ ଦ୍ୱାରା। ଓକେ, ଏଠି ଆପଣ ଦେଖନ୍ତୁ ଆଇ ପରେ ୱାଜ ପରେ ଏବୁଲ ଲାଗିଛି। ଓକେ, ଆଇ ୱାଜ ଏବୁଲ, ଯେତେବେଳେ ଏବୁଲଟା ଆପଣଙ୍କର ଏବିଲିଟିଟା କାହା ପରେ ଦେଖୁ ସାଇଟ ଉପରେ, ତେଣୁ ଏଟା କାହା ଦ୍ୱାରା ହେଇଛି ନା ବାଇ ସାଇଟ ଦ୍ୱାରା, ହେଲା ବାଇ ଦ୍ୱାରା ହିଁ ହେଇଛି। ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ, ହି ଆକ୍ଟେଡ ଡ୍ୟାସ୍ ୱାନ୍ସ ଟୁ ସେଭ୍ ଦ ବଏଜ୍ ଲାଇଫ, ହି ଆକ୍ଟେଡ ଡ୍ୟାସ୍ ୱାନ୍ସ ଟୁ ସେଭ୍ ଦ ବଏଜ୍ ଲାଇଫ। ଏଠି ଆପଣଙ୍କର କ'ଣ ୱାର୍ଡ ଅଛି, ସବୁବେଳେ ଆପଣ ମନେ ରଖନ୍ତୁ ନା ୱାର୍ଡ, ପ୍ରିପୋଜିସନ ମିନ୍ସ ଆପଣଙ୍କର କେବଳ ୱାର୍ଡ, ୱାର୍ଡ କ'ଣ ଅଛି ସେଇ ୱାର୍ଡ ଅନୁଯାୟୀ ଆପଣ ବସେଇବେ, ଏଠି ପ୍ରିପୋଜିସନ କିଛି ମିନିଂ ସେନ୍ସ ବୁଝିବାର ଆବଶ୍ୟକ ନାହିଁ।
प्रिपोजिशन ले नो सेंस नो स्ट्रक्चर आपंकर सेंस बेले बेले काम करि पारे किंतु स्ट्रक्चर आपंकर कोनसे प्रकार आवश्यकता आसीबो नाही ओके ते वर्ड ऊपर आपको विशेष करि ध्यान देबा को पड़ो आगो वर्ड कोन छ पछो वर्ड कोन छ जदि वर्ड जदि किछ प्रॉब्लम आसेला तहले हमें सेंस को अपनै परबा सेंस हमको यूज करि परबा ओके ही अटेड गैस वंस हम सब वंस जेतु अछि त वंस पकर हम सब बेले कोन लगै छथि ऑप्शन नंबर 2 8 लगै छथि 8 वंस हला हम तोरा कथा कहि दे कोन कहि छथि एट वंस थरे एकदा ओके व्हेन आई अराइव्ड इन हिज हाउस ही वाज डैश लॉन्च अछि ओके ही वाज डॉस लॉन्च लॉन्च टाइम रे कोन पर्टिकुलर पॉइंट पॉइंट सिचुएशन को हम बुझु छी पॉइंट सिचुएशन हम कोन लगेबा व्हेन आई अराइव मतलब पहुंचली से कोन करतना लॉन्च करतना ही वाज कोथिरे तेला लॉन्च रे तेला ओ मींस अपन कर एट लॉन्च ओके ऑप्शन नंबर 2 हे जो लॉन्च इन लॉन्च करिवेन इन लॉन्च करिवेन लॉन्च रे मींस अपन इन लॉन्च करिवेन नो आपनकर गुटे पर्टिकुलर गुटे फोन दउ छी ना गुटे सिचुएशन आपन को दिया जाउ छी ओके पर्टिकुलर गुटे सिचुएशन आपन को दिया जाउ छी जते बेला कोन कहार सिचुएशन ना तार सिचुएशन आपन को दिया जाउ छी त हम एट ही लगेइबा ओके तापर जे माने नेक्स्ट क्वेश्चन को जदि किछि भी आपन को डाउट हुए बा प्रॉब्लम हुए मो वॉइस बुझिबार असुविधा ते मते कमेंट करि के निश्चयर बापर मते जणाइबे के कमेंट करि ओके बैड हो गुड हो आपन कमेंट करि ही इज डैश ए विजिट टू दिल्ली एटी आपन कोन अछि ए विजिट आपन को पाखर अछि कोन अछि ए विजिट आपन को पाखर अछि विजिट जत ए लागु छि आर्टिकल रहै छै आपन को कोन हि जबो ना ऑप्शन नंबर 2 रहै जबो ऑन ए विजिट से पे विजिट रह छै हैला से कोन जो छि ना विजिट रह जदि विजिट आपन को गुटे सिचुएशन दे थन तले हम एड एड लगे पर थन किंतु हम को ए विजिट गुटे गुटे आपन को गुटे दर्शन रे जाइ छि हैला कि विजिट गुटे जाइ छि से माने दिल्ली बुलिबा को जाइ छि ओके त आपन को से कोन लाइक ऑन लागि छि ओके ऑन ए विजिट नेक्स्ट क्वेश्चन को जिबा लेट अस इनवाइट देम ऑल एठी आपन कर गुटे एठी आपन कर टर्म एठी पछ टर्म एठी आगो टर्म देखबे एठी कोन अछि आपन कर सॉरी एठी आपन कर कोन अछि इनवाइट अछि ना रे जते इनवाइट थिबो ता पाखरे सब बेले कोन लागि जिवो टू लागि जिवो ऑप्शन नंबर 1 इज राइट आंसर इनवाइट टू माने रखिबे इनवाइट टू एठी हम किछ पढिबारे दरकार नै हम कोन पढु छथि कोन नै एते किछ हमरा एठी माने कोन यात्रा करिवार नै हम केवल वार देखिबार अछि वार कोन अछि सेम जे हम प्रिपोजिशन बसेबा प्रिपोजिशन मींस हो जिवो हला हम जेहेतु दिटा को कंजर्ट करि था प्रिपोजिशन हला कि अव विभक्ति माने अव सूचक विभक्ति सूचक अव हम एटा कोइ था प्रिपोजिशन को उड़िया रे तनो हम जेहेतु प्रिपोजिशन ता दुटी नाउन कि दिटा प्रोनाउन को जुड़ी था कि दुटी वर्ड को कनेक्शन करै था तनो हम केवल ही वर्ड को देखबा वर्ड एटे कोन होछ तापर नेक्स्ट को जिबा आई हेजन टू अश्योर अश्योर पाखरे कोन लागिबे टी एटी आपर कोन होछ अश्योर होछ अश्योर पाखरे कोन लागिबे टू लागिबो ना ऑफ लागिबो ना इन लागिबो ना फ्रॉम लागिबो अश्योर पाखरे आपन को लागिबो कोन ना ऑफ अश्योर ऑफ एठी आपन को किछि माने एटा एटा लागिबो ना लागिबो नि समिति किछि आपन को चॉइस नै एठी आपन को वर्ड दै छै सेही वर्ड मे सेही वर्ड ही लागिबो ही लागिबो ओके प्रिपोजिशन मींस आपन को वर्ड तापर जेबा नेक्स्ट क्वेश्चन को ही बोरोड बोरोड जति आपन को थिबो बोरोड ता सबले कोन हेतिबो ना बोरोड ता सबले कोन लागे ना फ्रॉम लागे ओके बोरोड फ्रॉम बोरोड फ्रॉम मी मो पाखरु से कोन हे जिना गुटे कलम धार नेला ओके ही बोरोड ए पेन फ्रॉम मी ओके बरर पाखर कोन लागिबो ना फ्रॉम लागि अब बे बेले बेले लागे कि तु आपन को ता पाखरु नउ छी मी मो पाखरु नउ छी त हमें फ्रॉम लगेबा हिज फेलियर हैज कंप्लीटली डिस्करेज्ड हिम डैश डिस्करेज पाखर कोन लागिबो डिस्करेज आपन को पाखर अछि डिस्करेज अगेन आपन को लागि जो फ्रॉम बरर लागिबो फ्रॉम डिस्करेज भी लागिबो फ्रॉम डिस्करेज हिज आपन को पाखर फ्रॉम डिस्करेज हिम फ्रॉम ट्राइंग अगेन करबाटा से आ कोन वाला डिस्करेज करि देला कोटा ना तार फेलियर ओके तापर हमें नेक्स्ट क्वेश्चन को जीवा आई लाइक टू इंडल्ज गैस ए हॉट बैथ इंडल्ज अछि इंडल्ज जते दिबो आपन को कोन हे जीवा आंसर इंडल्ज इंडल्ज पाकर हे जीवा इन ओके इन हे जीवा इन ए हॉट बैथ ओके इन ए हॉट बैथ सब आपन वर्ड को रक्षा करिया भी पड़िबे एठिया माने किछ बुझिबार ही नै कोन हबो कोन नै कोन मीनिंग को छि कोन स्ट्रक्चर को छि कोन सेंस को छि प्रिपोजिशन मींस आपन को वर्ड वर्ड जदि ठीक अछि देन नो इश्यू नेक्स्ट क्वेश्चन इज बा वी कांग्रेचुलेट कांग्रेचुलेट लागिबो कोन कांग्रेचुलेट कांग्रेचुलेट पाखर कोन लागिबो ना कांग्रेचुलेट ऑन ऑप्शन नंबर 1 इज राइट आंसर कांग्रेचुलेट यू ऑन बिकमिंग ए फादर फादर अबे हम तुमको कोन करछ कांग्रेचुलेट करछ ऑन लागिबो कांग्रेचुलेट पाखर कोन लागिबो ना ऑन लागिबो ओके एनी डाउट आशा करू जे किछि भी डाउट दिबो नि बुझबा पई सहज होतबे एटा गुटे कोन माने आपन को गुटे कंप्लीट प्रिपोजिशन लो जोटा कि आपन को बुझबा कथा जे कोनो से एग्जाम आसना कहि आपन निश्चित भाबे क्वेश्चन जते बेला आसे आपन बडो बडो क्वेश्चन दबो नि याठ मु त आउरी 5 टा 6 टा वर्ड आंछ आपन को 3 4 टा वर्ड दबो आंसर करिया पई कोइबो आपन ग्रुप सी एग्जाम जों तो ग्रुप बी भी एग्जाम जों तो आपन 4 5 टी सेंटेंस वर्ड रो गुटे सेंटेंस करिवो जोडे आपन मीनिंग बुझि पाटबे तार ऊपर आपन दे दो मीनिंग भी आपन न बुझु त आपन को कोन केवल वर्ड दरकार वर्ड अछि आपन प्रिपोजिशन को सेट ओके
କିଛି ଟେନସନ୍ ନାହିଁ ଏଠି ଆପଣଙ୍କର। ଷ୍ଟୁଡେଣ୍ଟ ସୁଡ୍ କନସେନଟ୍ରେଟ, କନସେନଟ୍ରେଟ ଆପଣଙ୍କର ପାଖରେ କ'ଣ ଲାଗିବ, କନସେନଟ୍ରେଟ ପାଖରେ ଏଗେନ୍ ଲାଗିବ ଅନ୍, ଓକେ କନସେନଟ୍ରେଟ ଅନ୍ ଏଠି ଆପଣଙ୍କୁ ମୁଁ ପଢ଼ୁ ନାହିଁ ଷ୍ଟୁଡେଣ୍ଟ ସୁଡ୍ କନସେନଟ୍ରେଟ ଏତେ ଆଉ ଏଠି ନାହିଁ, ଓକେ ଆମକୁ ଡାଇରେକ୍ଟ ଆନ୍ସର କରିବାର ଅଛି, ଆମକୁ ଟ୍ରିକ୍ ମାଧ୍ୟମରେ ଆମେ ଆନ୍ସର ଦେବାର ଅଛି, କନସେନଟ୍ରେଟ ଅଛି ମାନେ ଆମେ କ'ଣ ଲଗେଇବା ନା ଅନ୍ ହିଁ ଲଗେଇବା, ଅନ୍ ଇଜ୍ ରାଇଟ୍ ଆନ୍ସର। ଏଭ୍ରିବଡି ହାଜ୍ ବିନ୍ ୱାନ୍, ୱାନ୍ ପାଖରେ କ'ଣ ଲାଗିବ ୱାନ୍ ଅଫ୍, ଅପସନ୍ ନମ୍ବର ଟୁ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ୱାନ୍ ଅଫ୍। ଓକେ ନା କିଛି ଆପଣଙ୍କର ଡାଉଟ୍ ଥିଲେ ମୋତେ ନିଶ୍ଚିତ ଭାବରେ ମେସେଜ କରିବେ, କମେଣ୍ଟ କରିବେ, କମେଣ୍ଟ କଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଡାଉଟ୍ ରହିଛି ଯଦି କହିବେ କ୍ଲାସ ଆଣିବା ପାଇଁ। କ୍ଲାସ ଆକ୍ଚୁଆଲି ଆପଣଙ୍କର କ'ଣ ହେଉଛି ପ୍ରୋବ୍ଲେମ ନା କ୍ଲାସ ମୋର ଭିୟୁ ହିଁ ଆପଣଙ୍କର ଦେଉନାହାନ୍ତି, ଓକେ ଯେଉଁଟାକି ରିଏଲିଟି କଥା ହେଉଛି, କ୍ଲାସ ଆପଣଙ୍କର ଯେତେବେଳେ ମୁଁ କରୁଛି ବୁଝୁଛି କ୍ଲାସ କରିବା ପାଇଁ ଆପଣଙ୍କର ଭିୟୁ ହିଁ ଟୋଟାଲି ଆସୁନାହିଁ, ଆପଣଙ୍କର ଆପଣ ଏଇଟା ଡିସ୍ଲାଇକ୍ କରୁଛନ୍ତି ୱାନ୍ ଟାଇମ୍, ଓକେ ତେଣୁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର ମେଥଡ୍ ଆଣିଛି, ଯେତିକି ସମ୍ଭବ ହେବ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବୁଝେଇବି ଏବଂ ଆହୁରି କ୍ୱେଶ୍ଚିନ୍ ଆଣିବା ପାଇଁ ମୋତେ ଟ୍ରାଏ କରିବି। ଯଦି ମୁଁ ଆପଣ ଚାହୁଁଛନ୍ତି ଆପଣ ମୋତେ କ୍ୱେଶ୍ଚିନ୍ ଆହୁରି ମୁଁ ଆଣେ ଆଉ ଡିସ୍କସନ୍ କରେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ ଯେ ଆହୁରି ଆପଣ କ୍ୱେଶ୍ଚିନ୍ ଆଣନ୍ତୁ ବୋଲି। ଓକେ ଦେ ରିମାଇଣ୍ଡେଡ୍ ମି ଡ୍ୟାସ୍ ଦ ମିଟିଂ, ରିମାଇଣ୍ଡ ଆପଣଙ୍କର ଏଠି ଅଛି, ରିମାଇଣ୍ଡ ହେଲେ କ'ଣ ହେଇଯିବ ନା ରିମାଇଣ୍ଡ ଅଫ୍, ଓକେ ରିମାଇଣ୍ଡ ଅଫ୍, ରିମାଇଣ୍ଡ ପାଖରେ କ'ଣ ଲେଖି ଅଫ୍, ତାହେଲେ ମିଟିଂ ପାଖରେ ଆପଣଙ୍କର ଅଫ୍ ଦ ମିଟିଂ, ମିଟିଂର ମୋତେ ରିମାଇଣ୍ଡ କରିବ, ଅଫ୍ ହେଇଛି, ଅପସନ୍ ନମ୍ବର ଟୁ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଏତିକି ରହିଥିଲା ଆପଣଙ୍କ ପାଇଁ, ଆହୁରି ମଧ୍ୟ କ୍ୱେଶ୍ଚିନ୍ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଏଇଟାକୁ ଡିସ୍କସନ୍ କରିବା, ଓକେ ଭିଡ଼ିଓକୁ ମୁଁ ଲଙ୍ଗ୍ କରିବା ପାଇଁ ଚାହୁଁନି, ତେଣୁ ଆପଣଙ୍କର ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଆମକୁ ସବସ୍କ୍ରାଇବ୍ କରିବେ ଆମ ସହିତ ଯୋଡ଼ିବା ପାଇଁ, ଏବଂ କେବେ ହେଲେ ଭୁଲିବେ ନାହିଁ ଆଚିଭର୍ ୱି ମେଡ୍ ଫର୍ ୟୁ ଟେଲିଗ୍ରାମରେ ଜଏନ୍ କରିବା ପାଇଁ। ଥ୍ୟାଙ୍କ ୟୁ।